हेलो हाय नमस्कार जय जगन्नाथ केमती अच्छे समस्त आशा करते समस्त बहुत भले थे तो मुँ भी बहुत भल रही टी ज्वर होता बट छाड़गला तो चलते देखा आज ब्लॉग स्टार्ट करवा देखु आज कौन रोष आज मशरूम हम देखते डाली हो गला धूप दि सरीगला तो चलते जी झीक नहीं आसवा झीक नहीं पल आसवा चेक कर ना झीर कौन दिखाई होमवर्क नोट सरीगला नील मामा कौन दिखाई होमवर्क ए टू जेड तक स्मॉल लेटर कैपिटल लेटर ए टू जेड तक कितना गलत कर दे छु नहीं कितना गलत कर दे छु और मैथ मैथ कौन दिया है 1 2 और नंबर कौन सा नंबर 1 2 1 आफ्टर नंबर आफ्टर आफ्टर नंबर मम्मी ये अच्छी है ना 16 रु 11 अंश ये अच्छी है मैम ये अच्छी है मम्मा हां ये अच्छी है नहीं गंदी है ये गंदा बताऊं हाँ तू तो अच्छा से नहीं लिख के आया है तेरे को मुझको टीचर ने मारी है क्यों कौन दिया ची 1 to 100 तक लिखू आउ आफ्टर नंबर लिखू बस देख पारे यहाँ घर नोटा घर लिखापी आना तो ये मझे मझे मुझे देखनी आ सब गारे कि पी कौच सब डॉक्टर साइन ए देखु छोटो छोटो गोल और दबाई कर मेडिसिन पूरा सब प्रेज ओ क्या है ये ना दबाई है किसी का दबाई है वो ओ पापा का दबाई किसके लिए वो बना है बुखार के लिए हाँ तो हम को बे मेडिकल जी पड़ियो नहीं नहीं मामा एठो हम दबाई खाइदा नहीं even beyond that humming advanced civilization a क्या वो ये मान पाए? I know,
मिलियन सालों से भी ज्यादा समय के लिए राज स्पीशीज को मिला के वो एटलीस्ट ट्रिलियंस की तादाद में पृथ्वी पर घूमा करते और ये उनके प्रॉपर कंप्लीट फॉसिल्स ଏବେ ତ ମୁଁ ଆଉ ଡେଲି ବ୍ଲଗ୍ ଆଣିପାରିବିନି କାହିଁକିନା ଗୋଟେ ରିଜନ୍ ଅଛି ସେ ରିଜନ୍ ମୁଁ ଆପଣମାନଙ୍କୁ ପରେ ବତେଇବି ଏବେ କହିବିନି ଡେଲି ନ ଆଣିପାରିଲେ ବି ସପ୍ତାହକେ ଗୋଟେ ଥର ଆଣୁଥିବି ଟ୍ରାଏ କରିବି ଡେଲି ବ୍ଲଗ୍ ଆଣିବା ପାଇଁ ଯଦି ନ ହୋଇପାରିବ ତାହେଲେ ସପ୍ତାହକେ ଏକଦିନ ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିଦେବେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଯାହାଫଳରେ ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ ତ ଚାଲନ୍ତୁ ଆଉ ଭିଡ଼ିଓ କେମିତି ଲାଗିଲେ ନିହାତି କମେଣ୍ଟ କରିକି ଜଣାଇବେ ବହୁତ ଜଣ ଅଛନ୍ତି ସେମାନେ ତ ନିଜେ ଭିଡ଼ିଓ ବନେଇ ପାରିବେନି କି ତାଙ୍କ ଦ୍ୱାରା ହେବନି ବଟ୍ କିଏ କରିଲେ ତାଙ୍କେ ନିଜେ ସହିପାରନ୍ତିନି ଏବେ ମୋତେ ଡାଇରେକ୍ଟଲି କିଏ କହିପାରୁନାହାନ୍ତି ତଥାପି ଆଗରେ ସିନା କହିପାରୁନାହାନ୍ତି ପଛରେ କହୁଛନ୍ତି ଆକୁ ସରମ ନାହିଁ ଲାଜ ନାହିଁ ଗାଁର ବୋହୂ ହେଇକି ପୁଣି ଭିଡ଼ିଓ କରିକି ଛାଡ଼ୁଛି ମାନେ ଦୁନିଆ କଥା ଶୁଣାଉଛନ୍ତି ତଥାପି ମୁଁ ସେସବୁ କଥାକୁ କେୟାର କରୁନି କାହିଁକିନା ମୋ ଫ୍ୟାମିଲି ମୋତେ ସପୋର୍ଟ କରୁଛନ୍ତି ଖାସ କରି ମୋ ହଜବେଣ୍ଡ କହୁଛନ୍ତି ତମେ ତ କେଉଁଠି ଚୋରି କରିବାକୁ ଯାଉନ ନା ତ ତମେ ଭିଡ଼ିଓ ବନାଉଛ ବନ ଯିଏ ଯାହା କହିବାର ଅଛି କହନ୍ତୁ ସେଥିପାଇଁ ମୁଁ କୌଣସି କାହା କଥାକୁ ବି କେୟାର କରୁନି ଦିନ ଆସିବ ଯେବେ ତାଙ୍କେ ଜାଣିପାରିବେ ସେବେ ବୁଝିବେ ଏବେ ତାଙ୍କୁ କେତେ କହିଲେ ବି ତାଙ୍କେ ବୁଝିବେନି ତ ଛାଡ଼ ସେସବୁ କଥାକୁ ଧରିଲେ ହେବନି ତ ଅଲଗା ରିଜନ୍ ଅଛି ମୁଁ ଏକ ସପ୍ତାହ ପରେ ମୁଁ ଜଣେଇବି କ'ଣ ରିଜନ୍ ଅଛି ଆମ ସ୍କୁଲରେ ଆମର ଦିୱାଲୀ ସେଲିବ୍ରେଟ ସ୍କୁଲରେ ହେଉଛି ସେଥିଲାଗି ମୁଁ ନୂଆ ଡ୍ରେସ୍ ପିନ୍ଧିଛି ମୋ ଡ୍ରେସ୍ କେମିତି ଲାଗୁଛି ଅଛି ଲାଗୁଛି ନା ମୁଁ କେମିତି ଦେଖାଯାଉଛି କମେଣ୍ଟ କରିକି ଜଣାଉଛି ଚାଲନ୍ତୁ ଏବେ ସ୍କୁଲ ଯିବା ଝିଅ ସ୍କୁଲ ଗଲାଣି ହେରି ମୁଁ ଭାତ ଗାଁ ଷ୍ଟାଇଲ ଦେଶୀ କାଞ୍ଜି ବସେଇ ଦେଇଛି ଚାଲନ୍ତୁ ପରିବା କାଟି ନବା ଭଜା ବସେଇବା ପାଇଁ ଭେଣ୍ଡି ଆଳୁ ଭଜା ହବା ଯେ କାଞ୍ଜି ହେଇଗଲାଣି ଏଠି ପରିବା କାଟିଦେଇଛି ଭଜା ବସେଇଦେବା ତାପରେ ଅମଲେଟ୍ ହେବ କାଞ୍ଜି ପାଇଁ ଫୁଟଣ ଚାଲନ୍ତୁ ଖାଇନବା ଆଣେ ଦେଖୁ ଆଣେ ସେ ସ୍କୁଲରେ ସେ ନୂଆ ଡ୍ରେସ୍ ପିନ୍ଧି ଯାଇଥିଲା ଡୋରି ଛିଡ଼ି ଦେଇଛି ତ ଡରୁଛି ଆସିବା ପାଇଁ ମୁଁ ଆସ ଖାଇବା ଆସ ଆସ ଖାଇବା ଆସ ପାପା ସାଙ୍ଗରେ ଖାଇବ ନା ମୋ ସାଙ୍ଗରେ ଖାଇବ ପାପା ସାଙ୍ଗରେ ଖାଇଲେ ଅଣ୍ଡା ଖାଇବ ପାପା ସାଙ୍ଗରେ ବୈରି ଖୁଆ